ସେ ପାଣିଟା ଆସିଲା ବେଳେ ଆମେ ପୁରା କାଚ ଭଳିଆ ସଫା ହେଇଥିଲା। ପାଣି ଏମିତି ହେଇଛି, ଆମେ 3 ବର୍ଷ ହେଲା ଏଠି ଖେଳି ଯାଉଛୁ, ଆଗକୁ ବି ପିଲା ଏଠି ଖେଳୁଥିବେ। ପାଣି ଆସିଲା ବେଳକୁ ପୁରା ସଫା ହେଇଥିଲା, ଏବେ ପୁରା ପାଣି ହଲିଛି ହେଇଛି। ଏଇ ହଉଛି ସେଇ ପୁରା ସଫା ପାଣି ଥିଲା ଏଇଠି ପୁରା, ଆପଣ ମାନେ ଦେଖିବେ ଏଇ ସଫା ପାଣି ଏମିତି ହୋଲି ଖେଳିଛନ୍ତି ଛାତ୍ରଛାତ୍ରୀ ମାନେ। ପୁରା ଦେଖନ୍ତୁ ପୁରା ପାଣିର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଆଉ ଏଇଥିରେ ସେମାନେ ହୋଲି ଖେଳୁଛନ୍ତି ଏବଂ ସେମାନେ ହୋଲିର ପରିଭାଷା କହୁଛନ୍ତି, ପଙ୍କରେ ଆମେ ହୋଲି ଖେଳିବୁ ମାନେ ପଙ୍କୁଆ ହୋଲି କଥା କହୁଛନ୍ତି। ରଙ୍ଗର ପରବ ହୋଲି, ହସର ପାଖୁଡ଼ା ମୁହଁରେ ମେଲି, ଖୁସିର ପସରା ମେଲି, ଆସ ଖେଳିବା ହୋଲି। ଆପଣ ଏଇ ଦୃଶ୍ୟ ଦେଖୁଥିବେ ମୋ ପଛପଟେ ଯୁବପିଢ଼ିମାନେ କିପରି ହୋଲି ଖେଳୁଛନ୍ତି। ଆଉ ଆଜି ହେଉଛି ହୋଲି, ଆଉ ସମସ୍ତଙ୍କ ମୁହଁରେ ସେଇ ହସ ଆପଣମାନେ ଦେଖୁଛନ୍ତି। ସବୁ ସାଙ୍ଗସାଥିମାନେ ଏଇ ଖୁସିକୁ କେମିତି ସେଲିବ୍ରେସନ୍ କରୁଛନ୍ତି ତା ବି ଆପଣମାନେ ଦେଖୁଛନ୍ତି। ଆଉ କେତେ ସେମାନେ ଏନ୍ଜୟ କରୁଛନ୍ତି ଆମେ ମଧ୍ୟ ତାଙ୍କୁ ପଚାରିବା, ସେଇ ଖୁସିକୁ କେମିତି ବଖାଣିବାକୁ ଚାହିଁବେ। ଯାହା ହୁଏତ ଆମେ ଭୁବନେଶ୍ୱରକୁ ପ୍ରଥମ ଥର ପାଇଁ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ସାଙ୍ଗମାନଙ୍କ ସହିତ ଆମେ ମିଶିକି ହୋଲି ଖେଳିପାରୁଛୁ, ସେଥିପାଇଁ ଆମେ ଖୁସି ବେଶୀ। ଆଚ୍ଛା, ଆଉ ଆପଣ ଆପଣ କେତେ ଖୁସି ସାଙ୍ଗକୁ ଲଗେଇଲେଣି? ହଁ, ସମସ୍ତେ ଆମେ ମିଶିକି ଖେଳିଲୁ। ଆମ 20 ଜଣ ସବୁ ମିଶିକି ଆସିଛୁ, ଖେଳିଲୁ ସବୁ ମିଶିକି। ଆଚ୍ଛା, ଆର ବର୍ଷ କେମିତି ଆପଣ ପାଳନ କରିଥିଲେ ଆଉ ଏ ବର୍ଷ କେମିତି ପାଳନ? ନା, ଆମେ ତ ଫାଷ୍ଟ ଇୟର ଛୁଆ, ଏ ବର୍ଷ ଆମ ଫାଷ୍ଟ ଟାଇମ୍, ଭଲ ଲାଗିଲା ସବୁ ମିଶିକି ଖେଳିଲୁ। ଆଚ୍ଛା, ଫାଷ୍ଟ ଟାଇମ୍ ଏବଂ ସମସ୍ତେ ବେଶ ଖୁସିକୁ ଏନ୍ଜୟ ମଧ୍ୟ କରୁଛନ୍ତି। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆପଣ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ସାଙ୍ଗ ସହିତ ଏମିତି ହୋଲି ସେଲିବ୍ରେସନ କରୁଛନ୍ତି? ଏଇଟା ମ୍ୟାଡ଼ାମ୍, ଆମର ପ୍ରତିବର୍ଷ ଏମିତି ହିଁ ହୋଲି ଖେଳ ହୁଏ, ଆଉ ଆମେ ସାଙ୍ଗରେ ସବୁ ଏମିତି ହିଁ ହୋଲି ଖେଳୁ, କାଦରେ ଗଡ଼ାଗଡ଼ି ହେଇକି। ଆଚ୍ଛା, କାଦୁଆରେ ଗଡ଼ାଗଡ଼ି ହେଇକି ପୁରା ଅବସ୍ଥା ସୁଧୁନି। ଆଚ୍ଛା, କେତେ ସାଙ୍ଗ ଆଜି ଏକଜୁଟ ହେଇଛନ୍ତି? ମ୍ୟାଡ଼ାମ୍ ଦେଖିପାରୁଥିବେ ତ, ଏଇ ତ ସମସ୍ତେ ଏଇଟା ସବୁ ସାଙ୍ଗ। ଆଉ ଯାହେଲେ କେତେ ସମସ୍ତେ ତ ବହୁତ ସାରା ଅଛନ୍ତି, 30-35 ହେବେ, 30-35 ଆଜି ସେଲିବ୍ରେସନ କରୁଛନ୍ତି। ଆଚ୍ଛା, ଆଉ ଆପଣମାନେ କ'ଣ କହିବାକୁ ଚାହିଁବେ? ସମସ୍ତେ ସମସ୍ତେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଭାଇ, ଆପଣ କେତେ ବାସ୍ତବରେ ଖୁସି ଅଛନ୍ତି? ଆମ ଏଇଟା ହୋଲି ପର୍ବଟା ଆମକୁ ଗୋଟେ ଲାଗୁଛି, ଆମେ ଦିୱାଲି ମାନୁଛୁ ଗୋଟେ ଗୋଟେ ପ୍ରକାର। ମାନେ ପ୍ରତିବର୍ଷ ଏମିତି କରନ୍ତି? ଆମେ ପ୍ରତିବର୍ଷ ଏହା କରୁଛୁ ଆମ ସାଙ୍ଗମାନଙ୍କ ସହ। ଆଉ ବି ସାଙ୍ଗମାନେ ଥିଲେ ଯାହାକି ଘରକୁ ପଳେଇ ଯାଇଛନ୍ତି, ତଥାପି ଆମେ ୟୁନିଭର୍ସିଟି ରହିଲୁ, ଯାହାକି ୟୁନିଭର୍ସିଟିରେ ପାଳନ କରୁଛୁ, ଆଉ ଆମକୁ ଏଇଟା ବହୁତ ଖୁସି ଲାଗୁଛି। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଆଉ ଥରେ, ସମସ୍ତଙ୍କୁ ହ୍ୟାପି ହୋଲି। ଆଚ୍ଛା, ଇଏ ରଙ୍ଗ ବେରଙ୍ଗ ଯେଉଁ ଆପଣ କରୁଛନ୍ତି, ମାନେ କିଛି ରାସାୟନିକ ନାହିଁ ତ, ମାନେ ଇଏ ଅବିରତ? ନାଇଁ, ଏସବୁ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଆଗରୁ କୁହାଯାଇଛି କି ଆମେ ସବୁ ଇକୋ ଫ୍ରେଣ୍ଡଲି କଲର୍ ୟୁଜ୍ କରିବୁ, ସେହେତୁ ଆମେ ଯାହା ବି କିଣାକିଣି କରୁଛୁ ସାଙ୍ଗମାନଙ୍କ ତ ୟୁଜ୍ କରୁଛୁ, ହୋଲି ରଙ୍ଗ ସବୁ ଇକୋ ଫ୍ରେଣ୍ଡଲି ହୋଲିର। ଆଚ୍ଛା, କୋଭିଡ଼ରେ ଆପଣ ଦେଖିବେ ପୂର୍ବରୁ ମଧ୍ୟ କୋଭିଡ଼ରେ କଟକଣା ରହିଥିଲେ, ସେତେବେଳେ ସେଲିବ୍ରେସନ୍ କରିପାରୁନଥିଲେ, ଆଉ ଏବେ ଆପଣ ଟିକେ ପୁରା ଫ୍ରେଣ୍ଡଲି ଏବଂ ସମସ୍ତେ ମିଳିମିଶି କରିପାରୁଛନ୍ତି। ସେଟା ତ ସତ କଥା, ଯେତେବେଳେ ଆମର ଲକଡାଉନ୍ ପଡ଼ିଥିଲା ଆମେ ସେଠୁ ସେଲିବ୍ରେଟ୍ କରି ନ ପାରିଥିଲୁ, ଏବେ ଯେହେତୁ ଲକଡାଉନ୍ ସବୁ ଖୋଲିଯାଇଛି, ପରିବର୍ତ୍ତେ ଆମେ ଦେଖିପାରିବା ସମସ୍ତେ ସାଙ୍ଗ ମିଶିକି ଏକଠି ରଖି ହୋଲି ଖେଳୁଛୁ, ଏଇଟା ଗୋଟେ ବଡ଼ ଉତ୍ସବ ଭଳିଆ ଲାଗୁଛି। ଆଜି ଆମେ ବହୁତ ଏନ୍ଜୟ କରୁଛୁ, ଆମ ସିନିୟରମାନେ ବି ଆସିଥିଲେ ଆମ ସେଠୁ ହୋଲି ଖେଳିବା ପାଇଁ, ଭାଇମାନଙ୍କ ସହିତ ଆସିକି ଆମେ ଆଜି ହୋଲି ଖେଳୁଛୁ, ବହୁତ ଭଲ ଲାଗୁଛି। ଆଉ କାଲି ତ ଯେହେତୁ ସମସ୍ତେ ନିଜ ଗର୍ଲସ ମାନେ କେହି ହଷ୍ଟେଲ ଆଲାଉ ନାହିଁ, ତ ଆମେ କାଦୁଆ ଆପଣଙ୍କର ହେଇଛି ମାନେ କାଦୁଆରେ ହୋଲି ଖେଳୁଛନ୍ତି, ସେଇଟା ଗୋଟେ ଖୁସି। ଆଉ ପଙ୍କୁଆ ହୋଲି, ଆଚ୍ଛା ଆପଣମାନେ ଦେଖୁଛନ୍ତି ପଙ୍କୁଆ ହୋଲି, ମାନେ ସେ କାଦୁଆରେ ପୁରା ଦେହ ସାରା ଆପଣ କାଦୁଆ ପୁରା ଛିଟକା ପଡ଼ିଛି। ଆପଣ ରଙ୍ଗମାନଙ୍କର ହୋଲି ଦେଖିଥିବେ କିନ୍ତୁ କାଦୁଆ ଛିଟକାର ହୋଲି ମାନେ ପଙ୍କୁଆ ହୋଲି ଯାହା ସେମାନେ କହୁଛନ୍ତି। ପାଣିଟା ଦେଖନ୍ତୁ ଟିକେ, ସେ ପାଣିଟା ଆସିଲା ବେଳେ ଆମେ ପୁରା କାଚ ଭଳିଆ ସଫା ହେଇଥିଲା, 2 ବର୍ଷ ହେଲା ଏଠି ହୋଲି ଖେଳୁଛୁ। ଏ ପାଣି ଏମିତି ହେଇଛି, ଆମେ 3 ବର୍ଷ ହେଲା ଏଠି ଖେଳି ଯାଉଛୁ, ଆଗକୁ ବି ପିଲା ଏଠି ଖେଳୁଥିବେ। ପାଣି ଆସିଲା ବେଳକୁ ପୁରା ସଫା ହେଇଥିଲା, ଏବେ ପୁରା ପାଣି ହଲିଛି ହେଇଛି। ମ୍ୟୁନିସିପାଲିଟି ପାଣି ପିଅ, କିନ୍ତୁ ଏଠି ଆପଣ ଦେଖୁଛନ୍ତି ଏଠି ମଧ୍ୟ, ଆଉ ଏଇ ଯେଉଁ ପଙ୍କୁଆ ହୋଲି ଆମେ ଯେଉଁ କହୁଥିଲେ ସମସ୍ତେ, ଏଇ ହେଉଛି ସେଇ ପୁରା ସଫା ପାଣି ଥିଲା ଏଇଠି ପୁରା, ଆପଣମାନେ ଦେଖିବେ ଏଇ ସଫା ପାଣି ଏମିତି ହୋଲି ଖେଳିଛନ୍ତି ଛାତ୍ରଛାତ୍ରୀମାନେ। ପୁରା ଦେଖନ୍ତୁ ପୁରା ପାଣିର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଆଉ ଏଇଥିରେ ସେମାନେ ହୋଲି ଖେଳୁଛନ୍ତି ଏବଂ ସେମାନେ ହୋଲିର ପରିଭାଷା କହୁଛନ୍ତି, ପଙ୍କରେ ଆମେ ହୋଲି ଖେଳିବୁ ମାନେ ପଙ୍କୁଆ ହୋଲି କଥା କହୁଛନ୍ତି। ଏବେ ଆମେ 10 ଜଣ ଗୋଟେ ଅଛୁ, ସେଲିବ୍ରେଟ୍ କରିଛୁ ଆମେ MBA ଡିପାର୍ଟମେଣ୍ଟର। ନା ନା ନା, ସବୁ ଅର୍ଗାନିକ କଲର ଅବିରରେ ଆମେ ଖେଳୁ। ମୁଁ କଟକରେ ଆଇଛି ସ୍ପେଶାଲି ସେଲିବ୍ରେଟ୍ କରିବି ମୋ ସାଙ୍ଗମାନେ ଏଇଠି। ଆଜ୍ଞା ଆଜ୍ଞା, ସାଙ୍ଗମାନଙ୍କ ସହିତ ତ କରୁଛୁ, ଏ ବର୍ଷ ଆମେ PG ଫାଷ୍ଟ ଇୟର ସମସ୍ତେ ଅଛୁ, ତ ଏ ବର୍ଷ ଫାଷ୍ଟ ଟାଇମ୍ ସାଙ୍ଗମାନଙ୍କ ସାଙ୍ଗେ କରିବା, ମାନେ ଭଲ ଲାଗୁଛି ବହୁତ, ସେଲିବ୍ରେଟ୍ କଲାବେଳକୁ ବଢ଼ିଆ ଲାଗୁଛି, ଫିଲିଂ ବହୁତ ବଢ଼ିଆ। ଆଉ
ମୁଁ ତ ଫାର୍ଷ୍ଟ ଇୟର୍ ଏବେ ଅଛି, ସାଙ୍ଗମାନେ ଫାର୍ଷ୍ଟ ଟାଇମ୍ ଆଜି ସେଲିବ୍ରେଟ୍ କରୁଛୁ, ଭଲ ଲାଗୁଛି ବହୁତ। ଆଣ୍ଡ ହୋଲି ଗୋଟେ ଦିନ ନା ମୋ ଦ୍ୱାରା ସାଙ୍ଗସାଥି କିଏ ଖରାପ ଭାବନ୍ତି ନା, ସମସ୍ତେ ମିଶିକି ଖେଳନ୍ତି ହୋଲି, ଗୀତ ବାଜୁଛି, ସମସ୍ତେ ଆରାମସେ ଏନ୍ଜୟ କରୁଛୁ। ଆଚ୍ଛା, ଆଉ କିଛି ମଧ୍ୟ ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିବା, ଆପଣ ଝିଅମାନେ ମଧ୍ୟ ରହିଛନ୍ତି, ଆପଣ କେତେ କେତେ ଏକ୍ସାଇଟେଡ଼? ହଁ, ଏକ୍ସାଇଟେଡ଼ ତ ଅଛୁ ଆମେ। ଆଜି ଆମର ଗୋଟେ ଗ୍ୟାଦରିଂ ଟାଇପ୍ର ହେଇଛି, ଆମର ଏକ୍ଜାମ୍ ବି ଚାଲିଛି, ତା ମଝିରେ ଷ୍ଟିଲ୍ ଆମେ ଆସିକି ଏଠି ସେଲିବ୍ରେଟ୍ କରୁଛୁ, ସୋ ଇଟ୍ସ ଏ ଗ୍ରେଟ୍ ଫିଲିଂ। ଆଚ୍ଛା, ସବୁ ଯୁବପିଢ଼ି ଯେଉଁମାନେ କେମିକାଲରେ ହୋଲି ଖେଳୁଛନ୍ତି, ତାଙ୍କୁ କ'ଣ ପରାମର୍ଶ ଦେଉଛି? ନାଇଁ, ଆଜିକାଲି ବହୁତ ସାରା ଡିଜିଜ୍ ହେଉଛି, ବହୁତ ସାରା ସ୍କିନ୍ ଡିଜିଜ୍ ହେଉଛି, ଦ୍ୟାଟ୍ସ ୱାଇ ଆମେ ବି ପ୍ରିଫର୍ କରୁଛୁ କି ଅର୍ଗାନିକ୍ କଲର୍ସରୁ ଆମେ ଖେଳିବା, ଆମେ ସେଇ ଯେଉଁ ପର୍ମାନେଣ୍ଟ କଲର୍ସ ବାଲାରୁ କିଛି ଖେଳିନୁ। ଯୁବପିଢ଼ି ମାନେ ବି ସଚେତନ ଅଛନ୍ତି ଏବଂ ପରସ୍ପର ମଧ୍ୟରେ ଖୁସି ମଧ୍ୟ ଆଦାନ ପ୍ରଦାନ କରୁଛନ୍ତି, ଖୁସି ବାଣ୍ଟୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସେମାନେ ସଚେତନ ଅଛନ୍ତି, ଇଏ ସବୁଠୁ ବଡ଼ କଥା। ଆପଣମାନେ ଦେଖୁଥିଲେ ଏବଂ ଆପଣମାନେ ବି ହୋଲି ଖେଳନ୍ତୁ ଏବଂ ସୁରକ୍ଷା ସାବଧାନର ସହିତ ଖେଳନ୍ତୁ, କାହିଁକିନା ଯଦି ଆପଣମାନେ କେମିକାଲ ମିଶା ରଙ୍ଗକୁ ୟୁଜ୍ କରୁଛନ୍ତି ତେବେ ଆପଣଙ୍କ ପାଇଁ ଖରାପ ଏବଂ ପରିବେଶ ପାଇଁ ମଧ୍ୟ ଖରାପ, ସେଥିପାଇଁ ଆପଣ ସତର୍କ ରହି ହୋଲି ଖେଳନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୌମ୍ୟଙ୍କ ସହ ସଙ୍ଗୀତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।